ଗହନ ବନରେ ରହି ଯେ ଜ୍ଞାନ ଧ୍ୟାନ ମୋର ନାହିଁ ପର୍ବତ ସୁତା ଜପାଦେ ସେ ବଂଶବର ମୋହି ଖବରୁ କରିବ ତ୍ରାହି ଗିରିଜା ସାହି ସେ ଘର ବନରେ ବିହାର ପ୍ରଭୁ ଖାଣ୍ଟିଏ ଲିପା ପିଛାର ଘୃତ ଭତିରେ ଜାଲିବି ଜାଗର ଶିବ ପୟର ଆଜି ଘୁଞ୍ଚି ଯାଉ ପାପ ଭାର ହେବି କି ପାର ଆଶ୍ରେ କରିଛି ଆପଣ ଯେ ଆହେ ପ୍ରଭୁ ତ୍ରିଲୋଚନ ଧନୁଷର ଧରି ବୁଲେ